ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଏଇ ଭିଡ଼ିଓଟା ଟିକେ ଲେଟ୍ ପୋଷ୍ଟ କରୁଥିବାରୁ ମୁଁ ଆପଣ ସମସ୍ତଙ୍କୁ କ୍ଷମା ମାଗୁଛି। ଆଜି ଆମେ ଆପଣଙ୍କୁ ନେଇଯାଉଛୁ ଓଡ଼ିଶାର ଏମିତି ଏକ ପବିତ୍ର ଐତିହାସିକ ସ୍ଥାନକୁ, ଯାହାର ପାଣି, ପବନ ଏବଂ ପ୍ରତିଟି ପଥରରେ ଲୁଚି ରହିଛି ବୀରତ୍ୱର କାହାଣୀ। ଖୋର୍ଦ୍ଧାର ଗର୍ବ ଓ ଗୌରବ ବରୁଣେଇ ପାହାଡ଼। ଭୁବନେଶ୍ୱର ଠାରୁ ମାତ୍ର 30 କିଲୋମିଟର ଦୂରରେ ଥିବା ଏହି ସବୁଜ ସୁନ୍ଦର ପାହାଡ଼ କେବଳ ଏକ ପର୍ଯ୍ୟଟନ ସ୍ଥଳୀ ନୁହେଁ, ବରଂ ଓଡ଼ିଆ ଜାତିର ସ୍ୱାଭିମାନର ପ୍ରତୀକ। ଏଇଠି ଆମେ ଗାଡ଼ିରୁ ଓହ୍ଲେଇ ବରୁଣେଇ ପାହାଡ଼କୁ ଗଲୁ, କାହିଁକିନା ପାହାଡ଼ ଉପରକୁ ଗଲେ ଆପଣ ଦର୍ଶନ କରିବେ ମା ବରୁଣେଇ ଏବଂ ମା କରୁଣେଇଙ୍କ ଶକ୍ତିପୀଠ। ଲୋକକଥା ଅନୁସାରେ ମା ଏଠାରେ ଜଗତ କଲ୍ୟାଣ ପାଇଁ ବିରାଜମାନ କରିଛନ୍ତି। ରଜ ପର୍ବ ସମୟରେ ଏହି ସ୍ଥାନରେ ସୌନ୍ଦର୍ଯ୍ୟ ଓ ଗହଳି ଆହୁରି ଦ୍ୱିଗୁଣିତ ହୁଏ। ଏଇଠି ଆମେ ଆସିକି ପହଞ୍ଚି ଯାଇଛୁ ସେଇ ରଜ ମହୋତ୍ସବ ଜାଗାରେ, ଯେଉଁଠିକି ଲିଆ ଓହ୍ଲେଇ ଦେଖୁଛି ସମସ୍ତ ଏତେ ଲୋକ, ଏତେ ଭିଡ଼। ସିଏ ବି ଫାଷ୍ଟ ଦେଖିକି ମାନେ ଦେଖିବା ପାଇଁ ଇଣ୍ଟରେଷ୍ଟ ହେଇଯାଉଛି। ଆଉ ତାପରେ ଆମେ ଆସିକି ମା ଝିଅ ପହଞ୍ଚିଲୁ ସେଲ୍ଫି ଷ୍ଟାଣ୍ଡରେ, ଆଉ ଆମେ ଦୁଇ ଜଣ ମିଶିକି ସେଲ୍ଫି ନେଲୁ। ଆଉ ସବୁଠୁ ଇଣ୍ଟରେଷ୍ଟ କଥା ହେଲା, ଆଉ ଆମେ ରଜ ମହୋତ୍ସବ ଯାଇଛୁ ମାନେ ରଜ ଦୋଳି ତ ଟିକେ ସାଙ୍ଗମାନେ ଖେଳିବା ନା। ତ ଆମେ ମା ଝିଅ ମିଶି ରଜ ଦୋଳି ଖେଳିଲୁ, କାହିଁକିନା ଏଇ ରଜ ଦୋଳି ସହିତ ଆମର ଛୋଟ ଦିନର ପୁରୁଣା ସ୍ମୃତି ସବୁ ମନେ ପଡ଼ିଯାଏ। କେମିତି ଆମେ ସବୁ ସାଙ୍ଗମାନଙ୍କ ସହିତ ଆମେ ଯାଇକି ଆମ୍ବ ତୋଟାରେ ଦୋଳି ଖେଳୁଥିଲୁ, କେତେ ମଜାମସ୍ତି କରୁଥିଲୁ। ଆଉ ସେସବୁ ତ ଏବେ ସମ୍ଭବ ନୁହଁ, କିନ୍ତୁ ସେଇ ସ୍ମୃତି ସବୁ ମନେ ପକାଇବା ପାଇଁ ମୁଁ ମୋ ଛୋଟ ଝିଅ ଲିଆ ସହିତ ମିଶି ଆମେ ଝୁଲୁଛୁ। ଆଉ ସିଏ ବି ଦେଖନ୍ତୁ କେତେ ଝୁଲିବାଟାକୁ ଏନ୍ଜୟ କରୁଛି, କାହିଁକିନା ତାର ବି ଏଇସବୁ ଛୋଟ ଦିନରୁ ହିଁ ଏସବୁ ଆରମ୍ଭ ହେଉଛି। ତାପରେ ଆମେ ଗଲୁ, ସେଠାକାର ବହୁତ ସାରା ପ୍ରୋଗ୍ରାମ୍ ହେଉଥିଲା, ଯେମିତି ଛୋଟ ଛୋଟ ପିଲାଙ୍କର ମ୍ୟୁଜିକ୍ ଚେୟାର୍, ବଡ଼ ଲୋକଙ୍କର ବି ମ୍ୟୁଜିକ୍ ଚେୟାର୍, ଆଉ ତାପରେ ହେଉଛି ଡ୍ୟାନ୍ସ ପ୍ରୋଗ୍ରାମ୍, ଗୀତ ପ୍ରୋଗ୍ରାମ୍, ବହୁତ ସାରା ସେଠି ପ୍ରୋଗ୍ରାମ୍ ଆୟୋଜନ କରାଯାଇଥିଲା। ତ ଆମେ ଏସବୁ ପ୍ରୋଗ୍ରାମ୍ ଦେଖିବା ପାଇଁ ଗଲୁ ଆଉ ବହୁତ ବି ଏନ୍ଜୟ କଲୁ। ତାପରେ ଛୋଟ ପିଲାମାନଙ୍କର କଥା ଜାଣିଥିବେ ତ। ତାପରେ ସେ ଜିଦ୍ଦି କଲା ଯେ ମୁଁ ଯିବି କାର୍ ରେସିଂ କରିବି, କାହିଁକିନା ଏସବୁ ଆକ୍ଟିଭିଟି କଲେ ପିଲାମାନେ ବି ଟିକେ ଆକ୍ଟିଭ୍ ରହିବେ ଆଉ ସେମାନଙ୍କର ବି ମାନେ ବହୁତ ଖୁସି ବି ସେମାନଙ୍କୁ ବହୁତ ଲାଗିବ। ତ ଆମେ ଗଲୁ ତାପରେ ତାର କାର୍ ରେସିଂ ଗେମ୍କୁ, ଆଉ ସିଏ ବି ସେ କାର୍ ରେସିଂ ଗେମ୍ ବି ବହୁତ ଏନ୍ଜୟ କରୁଥିଲା ଆଉ ବହୁତ ଭଲ ଖେଳୁଥିଲା। ତ ସିଏ ଯେତେବେଳେ କାର୍ ରେସିଂ କରୁଥିଲା, ଆମେ ମା ପୁଅ ଯାଇକି ଆମେ ଆମର ପ୍ରୋଗ୍ରାମ୍ ଦେଖୁଥିଲୁ, ଆଉ ସେଠି ତା ବାପା ତାଙ୍କୁ ଜଗିଥିଲେ, କାହିଁକିନା ଛୋଟ ପିଲା ନା, ସେମିତି ତାକୁ ଛାଡ଼ିକି ବି ଆମେ ଯାଇପାରିବୁନି। ତ ତାପରେ କାର୍ ରେସିଂ ସରିଲା ପରେ ଆମେ ତାପରେ ଆସିଲୁ। ତାପରେ ଆମ ରଜ ମହୋତ୍ସବ ଇଣ୍ଟରେଷ୍ଟିଂ ପାର୍ଟ ହେଲା ଯେ ଆମର ସବୁ ଖାଇବା। ତ ଯଦି ଆପଣ ଯାଇଥିବେ କୁଆଡ଼େ, ସମସ୍ତଙ୍କ ପ୍ରାୟ ଫେଭରାଇଟ୍ ସେ ମଟର ସୁପ୍, ଆଉ ହେଉଛି ପଟାଟୋ ଫିଙ୍ଗର, ଆଉ ହେଉଛି କି ଆମର ଷ୍ଟିକ୍ ପନିର। ଏସବୁ ତ ସମସ୍ତଙ୍କର ପ୍ରାୟ ଇଣ୍ଟରେଷ୍ଟ ଥିବ। ତ ଆମେ ଯାଇକି ସେସବୁ ଖାଇଲୁ। ତାପରେ ଯେମିତି ବର୍ଷା ଷ୍ଟାର୍ଟ ହେଲା, ଆମେ ଜଲ୍ଦି ଜଲ୍ଦି ବି ପଳେଇ ଆସିଲୁ, କାହିଁକିନା ଆମେ ଅଳ୍ପ ସମୟ ରହିଲୁ ସେଠି, ବର୍ଷା ଷ୍ଟାର୍ଟ ହେଲା। ଜୟ ଜଗନ୍ନାଥ।